ଆମ ଜୀବନରେ ସବୁ ଜିନିଷ ହେଉଛି ଅସ୍ଥାୟୀ। ଜୀବନ ରାସ୍ତାରେ ସମସ୍ତେ ଯେ ସବୁବେଳେ ଥିବେ ତାର କୌଣସି ନିଶ୍ଚିନ୍ତତା ନାହିଁ। ଯେମିତିକି ଆଜକୁ ପ୍ରାୟ 1 ମାସ ହବ ମୋର ଜେଜେ ଶାଶୁ ମାନେ ଜେଜେମା ଆମ ସହିତ ଆଉ ନାହାନ୍ତି। ହଁ ଜାଣିଛି ସମସ୍ତେ ଭାବୁଥିବେ ନିଜ ଜେଜେମା ତ ନୁହେଁ, ଇଏ ତ ଜେଜେ ଶାଶୁ। ହେଲେ କଥା ଏଠି ନିଜ କିମ୍ବା ପରର ନୁହଁ, କଥା ହେଉଛି ଏଠି ସ୍ନେହ, ମମତା ଆଉ ବନ୍ଧନ। ସେଥିପାଇଁ ତ ଯୁଗ ଯୁଗରୁ କଥା ରହି ଆସିଛି ଯେ ମାତା ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲେ ମଧ୍ୟ ମାତା ଯଶୋଦା ନିଜର ଲାଳନ ପାଳନ ଆଉ ସ୍ନେହ ମମତା ଦ୍ୱାରା ଶ୍ରୀକୃଷ୍ଣଙ୍କୁ ନିଜର କରିପାରିଥିଲେ। ପାଖରେ କିଛି ଥାଉ କିମ୍ବା ନଥାଉ, କିନ୍ତୁ ସ୍ନେହ ମମତାରେ ସମସ୍ତଙ୍କ ମନକୁ କିଣି ହୁଏ। ଆଉ ଏଇ ଜିନିଷଟି ମୁଁ ଜେଜେମାଙ୍କ ଠାରେ ସବୁବେଳେ ଦେଖିବାକୁ ପାଇଛି। ଏବେ ଜେଜେମା ତ ଆମ ସହିତ ନାହାନ୍ତି, ହେଲେ ତାଙ୍କର ସ୍ନେହ, ଆଶୀର୍ବାଦ ଆଉ ସେ ହସ ହସ ମୁହଁ ଆଜି ବି ବହୁତ ମନେ ପଡେ। ଖୁସିରେ ସେ ଯେତେବେଳେ ମତେ ରାଣୀ ବୋଲି ଡାକି ଦଉଥିଲେ, ଗର୍ବରେ ମୋ ଛାତି ଫାଟି ପଡୁଥିଲା। ଜେଜେମାଙ୍କ ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ଆଜି ବି ଭାରି ମନେ ପଡେ। ସେ ଥିଲେ ଘରର ଆଲୋକ, ପରିବାରର ଶକ୍ତି ଓ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଆଜି ସିନା ସେ ପାଖରେ ନାହାନ୍ତି, ହେଲେ ସମସ୍ତଙ୍କ ହୃଦୟରେ ଜାଗା ବନେଇ ଦେଇ ଯାଇଛନ୍ତି। ଆଉ ହଁ, ଉପରକୁ ସ୍ନେହ ଦେଖାଉଥିବା ଲୋକ ତ ଏ ଦୁନିଆରେ ବହୁତ ମିଳିବେ, ହେଲେ ମନ ଭିତରୁ ବାହାରୁଥିବା ସ୍ନେହକୁ ଦେଖେଇବାକୁ ପଡେ ନାହିଁ, ତାହା କେବଳ ଅନୁଭବ କରି ହୁଏ। ଜୀବନ ରାସ୍ତାର ତ ନିୟମ ଆସିଛି ଏକା, ଯିବି ମୁଁ ଏକା, କିନ୍ତୁ କିଛି ଭଲ ମଣିଷଙ୍କ ଶରୀର ସିନା ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଥାଏ, ହେଲେ ତାଙ୍କ ସ୍ମୃତି ସବୁବେଳ ପାଇଁ ଆମ ହୃଦୟରେ ଜୀବନ୍ତ ରୁହେ।